ये चंडीखोल महाविनायक मंदिर। तो सब भक्त मैंने सका आसती कि मु अलसा राति आसी भिड़ तो थिला एबे किछि क्षण मात्र आरती सरी देखिपे मंदिर भीतर देखई पारिनी सांग माने सेटा भगवान अपमान हम तो मु बाहर देखे दे आप आसवे एटा तर सामना द्वार अच्छी एक्सिट तो मु प्रथम पहुँची जाइली मु प्रथम पहुँची जाइली तेणुक फास्ट प्रथम आपन को मंदिर देखेदेली तो मु काले पहाड़ पड़ भगवान तो से पलि आसती स्पीड पलि आसती पहाच चढ़ी ओह्लौचु मंदिर बेड़ारू ये नवग्रह मूर्ति ये आम नवग्रह मानकर प्रतिमा पूजा पाँच देखिपे रे दुष्ट दुष्ट बानर बाहर पटु किसी सामना पटु किसी एमती देखा ये मो बजरंगी गाड़ी बाहर पटु किसी एमती एत सुंदर देखा देखिप दूर गले व्यूटा भल आस देखिपे बाहा पटक आमर गोडाउन माने भोग दुकान गुरा सब हम डाण पटक रोचे पर्वत सबारे सुंदर पार्कटे आप आसी देखिपारे तो आम बाहर तो ये देखिपारे मो स्कूटी गोटे बड़ पथरटे थी कहीं मांकड़ आसी सीट कवर चिदौरान जहाँ खर्च मोटा पड़ जाऊे तो पत्थर को आम साइड करदे पत्थर को आम सुरक्षित ता जगह पकईदे तो आम बाहर चाबी कौटी थोड़ी चाबी ऑन है मो गाड़ी रे आउ 68% चार्ज अच्छी ये तो मुझे जारकारू सीधा आसठी तो 68% चार्ज अच्छी चाबी ऑन कलु तो आम जा आपण लोकेशन टा बते दूसरी आलती टाइम रे बहुत भिड़ रोचे भाई आलती आसतु आलती देखु नुआ सब दुकान भाई मैंने सब पढ़ दुकानी भाई मैंने एम एठी उठाई दि जाए प्रथमे मंदिर मंदिर गेट पाखे थिला दुकान सब रात आसतु भाई मस्त लगे विश्वास कर रात आसवे दर्शन करेंगे जो ठंडा ठंडा ये जो खरा दिन ये जो शांत परिवेश ना
ଆପଣଙ୍କୁ ଏଠି ରୋକିଦେବାକୁ ବାଧ୍ୟ କରିବ। ଆପଣ ଚାହିଁଲେ କି କିଛି ସମୟ ଏଠି ବସିଯାଆନ୍ତି କି, ସେଇଭଳିଆ ଥଣ୍ଡା ପବନ ଏଠି। ଏ ଲାଇଟ୍ ଗୁଡ଼ା କିଛି କିଛି ଜାଗାରେ ଜଳୁନି। ମାନ୍ୟବର ବିଧାୟକ ଅମର ନାୟକ, ଶ୍ରୀଯୁକ୍ତ ଅମର ନାୟକ, ଦୟାକରି ଏଇ ଜାଗାଟିକୁ ଧ୍ୟାନ ଦିଅନ୍ତୁ। କିଛିଟା ଲାଇଟ୍ ଆମର ଖରାପ ହେଇଯାଇଛି ବୋଧେ। ମସ୍ତ ଲୋକେସନ୍ ଅଛି। ଆପଣ ଲୋକେସନ୍ଟା ବତେଇ ଦେଉଛି କେମିତି ଆସିବେ। ଏ ଦେଖନ୍ତୁ ଏଇଠି କିଛି ପିଲା ଏବେ ଆସିକି ବସିଛନ୍ତି ସଞ୍ଜବେଳେ। ଜାଗା ଭାଇ ସେମିତି। ଗାଡ଼ି ଗଡ଼ୁଛି 59 ସ୍ପିଡ଼୍ ପୁଣି ଷ୍ଟାର୍ଟରେ। ଏ ଗାଡ଼ିର ଗୋଟିଏ ପ୍ରୋବ୍ଲେମ୍ ହେଲା, ଇଏ ହେଲା ହିରୋର ଭିଡ଼ା VX2। ତାର ଗୋଟିଏ ପ୍ରୋବ୍ଲେମ୍ ହେଲା, ତୁମେ ଷ୍ଟାର୍ଟ ଯଦି ଚାବି ଇଗ୍ନିସନ୍ ଅଫ୍ କରି ଗଡ଼ଉଛ ଗାଡ଼ି କି ଅନ୍ କରି ବିନା ଷ୍ଟାର୍ଟ ଗଡ଼େଇ ଦେଉଛ, ସେ ଅଟୋମେଟିକ୍ ସେଫ୍ ମୋଡ଼କୁ ଯାଇ ଗାଡ଼ି ସାଇଡ଼୍ ହେଇଯିବ। ହେଲା ଆମ ହନୁମାନ ମନ୍ଦିର ଚଣ୍ଡିଖୋଲରେ ଥିବା। ଭିତରକୁ ଯିବା ଭାବୁଛି। ଚାଲନ୍ତୁ ଯାଇ ଦେଖି ଆସିବା, ଦର୍ଶନ ବି କରି ଆସିବା, ବାହାରେ ଦର୍ଶନ କରି ଆସିବା। ତ ଆମେ କରିଦେଲା ଚାବି ଅଫ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାହିଁ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ମନ୍ଦିରଟା ହେଇଛି। ଇଏ ଭାରି ଫେମସ୍ ମନ୍ଦିର ଆମର ଏଠିକାର। ଆପଣ ଜାଣିନାହାନ୍ତି, ବହୁତ ବଡ଼ ବଡ଼ ଫିଲ୍ମ ଏଠିକି ଆସି ସୁଟିଂ ହୁଏ। ପହଡ଼ ପଡ଼ିଗଲା, ଟିକେ ଲେଟ୍ ହେଇଗଲା। ଠିକ୍ ଅଛି, ବାହାରୁ ମୁଁ ନମସ୍କାର ହେଇଯାଉଛି। ପହଡ଼ ପଡ଼ିଯାଇଛି, ବହୁତ ସୁନ୍ଦର ଅଛି। ଏଇଟା ପାର୍କଟା ଅନ୍ଧାରରେ କିଛି ଦେଖାହେଉନି। ଠିକ୍ ଅଛି, ବାହାରିଯିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ପୁଅ ଆସିବା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଲୋକେସନ୍ଟା ବତେଇ ଦେଉଛି। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ନେକ୍ସଟ ଭିଡ଼ିଓରେ କଥା ହେବା। ଏଇଠୁ ମନ୍ଦିରରୁ ମୁଁ ବାହାରକୁ ଆସିଲି। ଠିକ୍ ଅଛି, ଏଇଟା ହେଲା ଆମ ସୁନ୍ଦରୀକି ଏଇଠି ଠିଆ କରିଦେବା। ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଏଇଟା ହେଉଛି ବାହାର ଗେଟ୍। ଠିକ୍ ଅଛି, ଏଇଟା ହେଲା ବାହାର ଗେଟ୍। ଏଇଟା ହେଇ ଯେଉଁ ଗାଡ଼ିଟା ଆସିଲା ଡାହାଣ ପଟୁ, ଏ ଡାହାଣ ଚଣ୍ଡିଖୋଲରୁ ସିଧା ଆପଣ ଏପଟୁ ଆସିପାରିବେନି, ବାଁ ପଟୁ ଆସିପାରିବେନି। ଯାହା ବି ଆସିବେ ଡାହାଣ ପଟୁ ଚଣ୍ଡିଖୋଲରୁ ସିଧା ରୋଡ଼ ଡାଇରେକ୍ଟ ଦର୍ପଣୀକୁ କହିବେ ଆସି ମହାବିନାୟକ ରୋଡ଼, ମହାବିନାୟକ ଏଇଠି ପଡ଼ିବ, ବାଟରେ ହିଁ ପଡ଼ିବ। ଚଣ୍ଡିଖୋଲରୁ ସିଧା ଆସିବେ ଆମର ଦର୍ପଣୀ ରୁଟ୍, ଏପଟକୁ ବାଁ ପଟକୁ ଦର୍ପଣୀ, ସିଧା ଦର୍ପଣୀ ପଡ଼ିଛି। ମିନି କେଦାରନାଥ ଯେଉଁଟା ଆମର ଏବେ ହାଇଲାଇଟ୍ ହେଉଛି, ଯେଉଁ ମନ୍ଦିରଟି ପ୍ରଭୁ ଶିବଙ୍କର। ତ ସେଇପଟୁ ଯଦି ଦର୍ଶନ କରି ଆସୁଛନ୍ତି ତ ଦର୍ପଣୀ ହେଇକି ଆମର ଏଠିକି ମହାବିନାୟକ ମନ୍ଦିର ଆସିପାରିବେ, ନହେଲେ ଚଣ୍ଡିଖୋଲରୁ ଦର୍ପଣୀ କହିକି ଆସିପାରିବେ। ତ ଏଇଠି ଆମ ଭିଡ଼ିଓ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।